ବିଜେପି ମୁହଁରେ କୁହାଇବାକୁ ଚାହୁଁଛନ୍ତି ଭର୍ତ୍ତୃହରି ନିଜର ଅସୁବିଧା। ଧର୍ମେନ୍ଦ୍ରଙ୍କ ମୁହଁରେ କୁହାଉଛନ୍ତି ନିଜର ବେଦନା। ଦିଲ୍ଲୀରେ ବସି ଓଡ଼ିଶାକୁ କରୁଛନ୍ତି ଟାର୍ଗେଟ। କୁତୁକୁତୁ ହେଉଛନ୍ତି ଶୁଣି ବିଜେଡିର ନିନ୍ଦା। ମୌକା ମିଳିଲେ ଡେଇଁ ପଡ଼ିବେ କି ପଦ୍ମପୋଖରୀ। ସାହିତ୍ୟ ମଞ୍ଚରେ ବି ନେତା ରାଜନୀତି କରିବାକୁ ଭୁଲୁନାହାନ୍ତି। ଦିଲ୍ଲୀରେ ଏକ ପୁସ୍ତକ ଉନ୍ମୋଚନ ସଭାରେ ଏଭଳି କିଛି ଦେଖିବାକୁ ମିଳିଛି। ବିଜେଡି ସାଂସଦ ନିଜର ଦଳୀୟ ଅସୁବିଧା ବିଷୟରେ କହିବା ପାଇଁ ବିଜେପି ମନ୍ତ୍ରୀଙ୍କୁ କରୁଛନ୍ତି ଅନୁରୋଧ। ଗତ ନିର୍ବାଚନ ବେଳେ ବିଜେଡି ସଭା ଶେଷରେ ଭର୍ତ୍ତୃହରି ମହତାବକୁ ଟିକେଟ୍ ଦେଇଥିଲା। କେହି କେହି ତ ତାଙ୍କୁ ଏଥର ଆଉ ଟିକେଟ୍ ମିଳିବ ନାହିଁ ବୋଲି ମଧ୍ୟ କହୁଥିଲେ। ସେବେଠାରୁ ଭର୍ତ୍ତୃହରି ମୌକା ମିଳିଲେ ବିଜେଡି ଏବଂ ଓଡ଼ିଶା ସରକାରଙ୍କୁ ଟାର୍ଗେଟ୍ କରୁଛନ୍ତି। କେତେବେଳେ କେନ୍ଦ୍ରର ବିଜେପି ସରକାରଙ୍କୁ ପ୍ରଶଂସାରେ ପୋତି ପକାଉଛନ୍ତି ତ ଆଉ କେତେବେଳେ ରାଜ୍ୟ ସରକାରଙ୍କୁ ଖେଞ୍ଚୁଛନ୍ତି। ଆଲେଖ୍ୟ ଲେଖି ବିଜେଡି ସରକାର ଏବଂ ପୋଲିସ ପ୍ରଶାସନକୁ ଟାର୍ଗେଟ୍ କରୁଛନ୍ତି। ଏସବୁ ଦେଖିଲେ ଲାଗୁଛି ସତେ ଯେପରି ବିଜେଡି ସାଂସଦ ବିଜେପି ଆଡ଼କୁ ଟାଣି ହୋଇଯାଉଛନ୍ତି। ଆଗେ ଟିକେ ଶୁଣି ନିଅନ୍ତୁ ଦିଲ୍ଲୀରେ ସେ ଏଥର କ'ଣ କହିଛନ୍ତି। ଗୋପବନ୍ଧୁ ତାଙ୍କୁ ଡାକିଥିଲେ, ଏଠି କ୍ଷୁଧା ଅଛି, ଏଠି ପୀଡ଼ା ଅଛି, ଏଠି ଉତ୍ପୀଡ଼ନ ଅଛି, କନିକା ଦୃଷ୍ଟି କରୁ। କିନ୍ତୁ ସିଏ ସେଠି ଦେଖିଲେ ଭୟ। ଏଇ କଥାଟି ବିଜୟ ବାବୁ ତାଙ୍କ ବକ୍ତବ୍ୟରେ ଲେଖିଛନ୍ତି। ସିଏ ଦେଖିଲେ ଲୋକଙ୍କ ଭିତରେ ଭୟ ଅଛି। ଏ ଭୟର ବାତାବରଣକୁ ଭାଙ୍ଗିବାକୁ ପଡ଼ିବ। କିଛି ମାତ୍ରାରେ ଆମର ମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଆଜି ସେ ଭୟ କଥାଟିକୁ ମଧ୍ୟ କହିଛନ୍ତି। ତାଙ୍କର ଅସୁବିଧା ହେଇଯିବ, ମାନେ ମୋର ଅସୁବିଧା ହେଇଯିବ, ସେଥିପାଇଁ ସେ ରହି ରହିକି କିଛି କିଛି କଥା କହିଲେ, କିଛି ଅନେକ କଥା କହିଲେ ନାହିଁ। ମୁଁ ସେଥିପାଇଁ ସେ ବସିଲା ବେଳେ କହିଲି, ଆପଣ ଖୋଲିକି କହିଲେ ନାହିଁ, ନାହିଁ ମୁଁ ଯାଉଛି ଆପଣ କହିଦେବେ। ଧର୍ମେନ୍ଦ୍ର ମଧ୍ୟ ମୌକା ଦେଖି ଛକା ମାରିଛନ୍ତି। କଥାରେ କଥାରେ ସେ ରାଜ୍ୟ ସରକାରଙ୍କୁ ଖୁବ୍ ଟାର୍ଗେଟ୍ କରିଛନ୍ତି। ଭର୍ତ୍ତୃହରିଙ୍କ ସମାଲୋଚକକୁ ସେ କୌରବଙ୍କ ସହ ତୁଳନା କରିଛନ୍ତି। ବିନମ୍ରତା ସହ କୌଣସି ରାଜନୈତିକ ପ୍ରସଙ୍ଗ କଥା ମୁଁ କହିଲେ ମଞ୍ଚ ବି ନୁହେଁ। ସମସ୍ୟା ଭର୍ତ୍ତୃହରି ମୋ ପାଖରେ ହବ, ଟିକେ ଆଉ କାହାକୁ ସମସ୍ୟା ନାହିଁ। ଓଡ଼ିଶାରେ ଅନେକ କୃପାଚାର୍ଯ୍ୟ, ଦ୍ରୋଣାଚାର୍ଯ୍ୟ, ଭୀଷ୍ମ ପିତାମହମାନେ ଏଇଠି ବସିଛନ୍ତି, ଆଉ ଏ ଟିଭି ମାଧ୍ୟମରେ ହଜାର ହଜାର ଓଡ଼ିଶାର ଭୀଷ୍ମ ପିତାମହମାନେ ଏକୁ ଦେଖୁଥିବେ। କାଲି କୌରବ ସେନା ଯେତେ ଚିତ୍କାର କରୁ ମୁଁ ତାକୁ ମୁଣ୍ଡ ପାତିକି ସହିବା ପାଇଁ ସ୍ୱୀକାର କରେ, କିନ୍ତୁ କୌରବ ସେନା ଯାଜ୍ଞସେନୀ ପଢ଼ିନାହାନ୍ତି, ସେତେବେଳେ ପ୍ରତିଭା ନଥିଲେ, ମହିଳା ସମ୍ବେଦନଶୀଳତା ବୁଝିପାରିନଥିବେ। ଆଜି ତ ଯାଜ୍ଞସେନୀ ଅଛି, ଓଡ଼ିଶାର ସିଭିଲ ସୋସାଇଟି, ଆଉ 13 ବର୍ଷ ପରେ କୋଉ ଭଳିଆ ଓଡ଼ିଶା କଥା ଆସିବ। 6 ଥରର ସାଂସଦଙ୍କୁ କେହି ଜଣେ କହିବ କାଉନସିଲରେ ବି ଜିତିପାରିବନି, ନା ଜିତି ପାରନ୍ତି, ହୁଏ ମଝିରେ ନ ଜିତି, ଭର୍ତ୍ତୃହରିଙ୍କର ଯଦି ଅଲୌକିକତା ଥିବ ହୁଏତ ନ ଜିତିପାରେ। କିନ୍ତୁ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର ଆଦର ଅଛି, ଯେତେବେଳେ ଦଳ ମତ ନିର୍ବିଶେଷରେ, ମୋର ଅନେକ କଥାରେ ମହାତ୍ମା ବାବୁଙ୍କ ଅସହମତି ଅଛି, ମୁଁ ତାଙ୍କୁ ଭୀଷ୍ମ କହେ, ଭୀଷ୍ମ ପିତାମହ ଶରଶଯ୍ୟା ପର୍ଯ୍ୟନ୍ତ ଯିବେ, ଆପଣ ଇଚ୍ଛା ମୃତ୍ୟୁ ହେଲେ ଆପଣ ଯାଇ ଘରୁ ଯିବେ। ଭର୍ତ୍ତୃହରି ଧୀରେ ଧୀରେ ବିଜେପିର ନିକଟତର ହେଉଥିବା ଭଳି ଅନେକ ନଜିର ଦେଖିବାକୁ ମିଳିଛି। ଏଥିପାଇଁ ତାଙ୍କୁ ବିଜେଡି ସମାଲୋଚନା କରୁଛି। ତେବେ ଆଗାମୀ ନିର୍ବାଚନକୁ ଲକ୍ଷ୍ୟରେ ରଖି ଭର୍ତ୍ତୃହରିଙ୍କ କେଉଁ ରାଜନୈତିକ ମହତ୍ତ୍ୱାକାଂକ୍ଷା କାରଣରୁ ବିଜେପି ଆଡ଼କୁ ଟାଣି ହୋଇଯାଉଛନ୍ତି ତାହା କିନ୍ତୁ ବୁଝାପଡ଼ୁନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ରିପୋର୍ଟର।